ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ମୁଁ ହେଉଛି ରାଜେଶ୍ୱରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍। ଏହି ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି ତ, ଏହି ମନ୍ଦିରର ନାଁ ହେଉଛି ମା ଡାଲଖାଇ ମନ୍ଦିର। ଆମ ପ୍ରକୃତି ଦେଖିବାକୁ ବହୁତ ସୁନ୍ଦର, ଏହାକୁ ଯେତେ ଦେଖିଲେ ମଧ୍ୟ ଆମ ମନ ଭରେ ନାହିଁ। ସେହିପରି ଭାବେ ଗାଲେରୀ ଠାରୁ ମୁଜାଗଡ଼ ମଧ୍ୟରେ ଗୋଟିଏ ଛୋଟିଆ ମନ୍ଦିରଟିଏ ଅଛି, ଯାହାର ନାଁ ହେଉଛି ମା ଡାଲଖାଇ। ଏହି ମନ୍ଦିରଟି ବିଷୟରେ କେହି ମଧ୍ୟ ଜାଣନ୍ତି ନାହିଁ। ଏତେ ବଡ଼ ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ମନ୍ଦିର, ଯେପଟେ ନା ଘର ଅଛି ନା କ'ଣ ଅଛି, କିଛି ବି ନାହିଁ। ସେଠାରେ ମା ଡାଲଖାଇ ପୂଜା ପାଆନ୍ତି। ଆଜି ଆମ ଭାଇଙ୍କର ଝିଅର ଜନ୍ମଦିନ ହେତୁ ଆମେ ମଧ୍ୟ ସେଠାକୁ ଯାଉଛୁ। ଯାହା ହଉ, ଗୋଟେ ସୁଯୋଗ ମିଳିଗଲା ଏହି ମନ୍ଦିର ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ। ଚାଲନ୍ତୁ ଏଥର ଆମେ ମନ୍ଦିର ବୁଲିଯିବା। ହଁ ହଁ, ବର୍ଥଡେ ମଧ୍ୟ ସେଲିବ୍ରେସନ୍ କରିବା ଏବଂ ବହୁତ ଏନ୍ଜୟ କରିବା। ଏଥର ଠାକୁର ଦର୍ଶନ ସରିଲା। ଏହି ରାସ୍ତା ଦେଇ ଆମେ ମନ୍ଦିର ପଛପଟେ ଯିବା, ଦେଖିବା କି ସେଠାରେ କ'ଣ କ'ଣ। ରାସ୍ତା ଏମିତି କିଛି ପିଚୁ ରାସ୍ତା ନାହିଁ, ଛୋଟିଆ ରାସ୍ତାଟି ଗୋଟେ ହେଇଛି। ଦେଖନ୍ତୁ ୱାଓ, ଦେଖନ୍ତୁ ଗୋଟେ ସୁନ୍ଦର ଛୋଟିଆ ଝରଣାଟିଏ ଏଠୁ ଆସିଛି, ପାହାଡ଼ ଉପରୁ ଏହି ଝରଣାଟି ଆସିଛି। ଏହି ଝରଣାର ପାଣି ବହୁତ ସଫା ଅଟେ। ବର୍ଥଡେ ସେଲିବ୍ରେସନ ପାଇଁ ସମସ୍ତେ ରେଡି ହୋଇସାରିଲୁ। ମନ୍ଦିର ମଧ୍ୟ ଦର୍ଶନ ହେଲା, ଏଠାକାର ସବୁ କାମ ମଧ୍ୟ ଏଥର ସରିଲାଣି। ଆପଣମାନଙ୍କୁ ଯଦି ଜାଗାଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ୱାଚିଂ ମାଇ।